ହାଏ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଞ୍ଚକର ତୃତୀୟ ଦିନ ଆଉ ମୁଁ ରାତି 4ଟାରୁ ଉଠି ସବୁ କାମ ସାରି ଗାଧୋଇକି ଆସିଲା ବେଳକୁ ଭୋରୁ 5ଟା ହୋଇଗଲାଣି। ତାପରେ ମୁଁ ମୁରୁଜ ଆଙ୍କିବା ଆରମ୍ଭ କରିଦେଇଥିଲି ଆଉ ଆଜି ମୁରୁଜରେ ମୁଁ ଆଙ୍କିଥିଲି ଜଗତର ନାଥ ଜଗନ୍ନାଥଙ୍କୁ। ସତରେ ସାଙ୍ଗମାନେ, ଯେତେ ମୁରୁଜ ଆଙ୍କିଲେ ବି ଯେତେବେଳେ ଜଗନ୍ନାଥଙ୍କ ଚିତ୍ର ଆଙ୍କେ, କାହିଁକି କେଜାଣି ମନକୁ ବହୁତ ଶାନ୍ତି ମିଳେ। ଆଉ ତାର ସେଇ ଚକାଚକା ଆଖିରେ କି ଯାଦୁ ଅଛି କେଜାଣେ, କଳା ବଦନକୁ ଅନେଇ ତା ଆଖିରେ ଆଖି ମିଶେଇଲେ ଆଖି ପୁରା ଲୁହରେ ଛଳ ଛଳ ହୋଇଯାଏ। ସେଥିପାଇଁ ତ ସିଏ ଭାବର ଠାକୁର, ଯାହାଠି ଭାବ ଲଗେଇ ଦିଏ ଆଉ ଛାଡ଼େ ନା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଜଗାର ମୁରୁଜଟି କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଆଉ ତାପରେ ଦେଖନ୍ତୁ, ମୁଁ ମୁରୁଜ ଆଙ୍କି ସାରିଲା ପରେ ମୋ ପୁଅ କହିଲା, ମାମା ମୁଁ ମୁରୁଜ ଆଙ୍କିବି। ଦେଖନ୍ତୁ, ସବୁ ମୁରୁଜ ଡବାରେ ଭର୍ତ୍ତି କରିଦେଇ କହୁଛି, ମାମା ମୁଁ କ'ଣ କାଟିବି ଆଉ କେମିତି କାଟିବି ମୁଁ ଜାଣିପାରୁନି, ତମେ କାଟିଦିଅ। ତାପରେ ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଭସା ପୂର୍ଣ୍ଣମୀ ପାଇଁ ଆମର କେତେ ସୁନ୍ଦର ସୁନ୍ଦର ଡଙ୍ଗା ଆସିଛି। ତା ଦେହରେ ରାଧାକୃଷ୍ଣଙ୍କର ଚିତ୍ର ବି ରହିଛି ଆଉ ଡଙ୍ଗା ଗୁଡ଼ିକ ବହୁତ ସୁନ୍ଦର ବି ଲାଗୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।